जगन्नाथ। गीत गोविंदर ललित पदावली रे निमग्न जयदेव को लेखनी हठात अटकी जाए। पलक सबू अन्यमनस्क हो जाए। लगुता है जमी शेष पदटीर अंतिम धाड़ी आज आउ शेष हो पारनी। लेखनी को थोदे पत्नी पद्मावती हाथ स्नान निमंत वस्त्र नहीं जयदेव से दिन बाहरी पड़े स्नान निमंत आ कि समय पर फेरी आसले। स्नान न सारी स्वामी को यह अवस्था फेरी आसवा देखी पद्मावती विस्मित हले। तरतर ही लेखनीटी को नहीं गीत गोविंदर शेष धाड़ी को संयोग कर पुनश प्रस्थान कले जयदेव। अल्प किसी समय पर पुनश्च जयदेव को स्नानसिक्त अवस्था देखी पत्नी पद्मावती आश्चर्य हो गले एवं पूर्व कथा वर्णना करते विमूढ़ित हतबाक हो गले जयदेव। देखिपारे नीलाद्री बिहारी माया भक्तर काव्य बेदन दिव्य आनंदर प्रलेप भोली से दिन स्वयं श्रीकृष्ण करदेगले पदपूरण देही पदवल्लभ मुदार। ये ही तो ए माटी रे भक्त और भगवान संपर्क आम महाबाऊ। आसतु प्रथम बुले जावा ढेंकानाल प्रसिद्ध सिद्ध बलरामजी मंदिर। सबुज बनानी भरा पहाड़ पादेश छोटिया सहर सही सहर भितरे ढेंकानाल माटीर आध्यात्मिकतार प्रतीक साजी सगर्वे छिड़ा होई मंदिर सिद्ध बलराम मंदिर। अनंग भीमदेव जिते भीमनगर रु पुरी जाऊ चित्तलपुर पाखर बलराम मूर्ति नहीं कि जाते किंतु हेतीबेले पदा आक्रमण विद्रोह को असुविधा जोगु से ये पथर मूर्ति को काशियाडी ग्राम से पोखरी हुड़ारे पोती दे कि जाते कि छाड़ी दे कि जाते। षोड़श शताब्दी पूर्व द्वादश शताब्दी में पूरी गजपति जे युवराज थे से गजपति परवर्त समय द्वितीय अनंग भीमदेव सीए ये मूर्ति टी बलराम मूर्ति टी ब्राह्मणी नदी को उद्धार करते आगुरी जो प्राचीन भीमनगरीगढ़ थी से उद्धार करते एवं तार निर्माण काल निरूपित हो पारि ना कि सुदृश्य मूर्ति को देखिकी से पूरी नेवा लगे योजना करते हाथी लदिक पूरी ना जाती बाटे स्वप्नाश होगा और से कहे मुझे ताल फल प्रिय तेणु ताल बण को छाड़ी मुझे पूरी जीवन तू मत ये छाड़ी से उठे आते स्थापना कले लोकनाथ ब्रह्मपुर बड़ भाई श्री बलदेव गोसाई काहीं केऊ कालरु एही ढेंकानाल माटीर मान सम्मानर चलंते स्मारक साजी एही भव्य मंदिर भितरे पूजा पाई आसुछंती। बलदेव गोसाई एठी पाषाण मूर्ति भाई भोणींक सहित सिंहासन उपरे बसी भक्त जनंक पाई तांक करुणार पेड़ी खोली देछंती। ये ठाकुर आमर पाषाण तैयारी जो अन्य मंदिर जगन्नाथ बलराम जो काठ से या ठाकुर आम पाषाण या बहु विश्वास रही स्थानीय लोक मान भक्त टीए भाव विभोर हुए पुणी घंट बाड़े निज भितर समस्त कुशक्ति को समाधि दिए। आगुरी जो मंदिर या पूरी आसती सेवायत मैंने ठाकुर को नीति करने छस आसने छस जड़े जाती आउ जे आसती यकम चलुला कालक्रमे आस्ते आस्ते से पूरी सैड्रु लोक आसी मंदिर पूजा नीतिकांति से निर्धारण कर बहुत विश्वास अच्छे ठाकुर बलराम बहुत लोक आसती प्रत्येक ठाकुर बहुत दूर रू लोक आर्शन करती रथयात्रा हुए बाहुड़ा जात्रा हुए सब हुए लोक बहुत प्रबल हूँ। ढेंकानाळर एही भव्य मंदिर सिद्ध बलदेव जो मंदिर जीवा रास्तारे जीवा लोक मध्य क्षणिके रही जाई दुई हाथ टेकी दिए सही भक्ति रे पुणी पूजक फूल चढ़ाए पुणी भक्त कहे दुनिया रे आउ केउठी एमिति बलदेव ठाकुर नाहंती जाहंकर निस अछि। हळ मुसळ आयुधरे बड़ भाई बलदेव गोसाई एठी विराजमान मंदिर कांथर कारुकार्य सब पौराणिक कथावस्तु को नहीं एठी मंदिर बेढ़ा भितर कूर पाणी पाई एठी भक्त मानंकर लंबा धाड़ी
ଏଠିକାର କୂଅର ପାଣି ମଧ୍ୟ ଲୋକଙ୍କର ଗ୍ୟାଷ୍ଟ୍ରିକ୍ ଏବଂ ଡାଇବେଟିସ୍ ଭଲ କରିଦିଏ ବୋଲି ମଧ୍ୟ ଲୋକମାନଙ୍କର ବିଶ୍ୱାସ ରହିଛି ଏବଂ ଶହ ଶହ ଲୋକ ଶହ ଶହ ରୋଗୀ ସକାଳେ ସନ୍ଧ୍ୟାବେଳେ ଆସିକି ଏଠି ପାଣି ନେଇକି ପିଅନ୍ତି ଏବଂ କୁହନ୍ତି ମଧ୍ୟ ଯେ ଆମର ଡାଇବେଟିସ୍ ଏବଂ ବ୍ଲଡ଼୍ ପ୍ରେସର୍ ଓ ଗ୍ୟାଷ୍ଟ୍ରିକ୍ ଆମର ଭଲ ହେଉଛି ବୋଲି। ଢେଙ୍କାନାଳ ସିଦ୍ଧ ବଳଦେବଜୀଉଙ୍କ ଏ ମନ୍ଦିର ବେଢ଼ାରେ ଅନେକ ଚମତ୍କାରିତା, ସବୁ ଚମତ୍କାରିତା ସବୁ ଅଲୌକିକତା ସେହି ମହାପ୍ରଭୁଙ୍କର, ସିଏ ହିଁ ଏ ଜାତିର ଠାକୁର। ବଳଦେବ ଯେଉଁ ମନ୍ଦିର, ଇଏ ହେଉଛନ୍ତି ଦ୍ୱାପର ଯୁଗର ଠାକୁର। ଇଏ ଆଙ୍କୁ କୁହାଯାଏ ଦ୍ୱାପର ଯୁଗର, ସେଥିରେ ରାଜପୁତ୍ର ଏମାନେ ସେ ଥିଲେ, ତାଙ୍କର ନିଶଧାଡ଼ି ଅଛି, ସେ ଘୋଡ଼ାରେ ଚଢ଼ିକିରି ଯୁଆଡ଼େ ଯାଆନ୍ତି ଘୋଡ଼ାରେ ଚଢ଼ନ୍ତି। ତେଣୁ ସେତେବେଳେ ରଜା ଘରେ ପ୍ରଭୁ ଜନ୍ମ ନିଅନ୍ତି, ସାଧାରଣ ପରିବାରରେ ସେ ଜନ୍ମ ହୁଅନ୍ତି। ତେଣୁ ଜଗନ୍ନାଥଙ୍କର ଜନ୍ମ ସେ ନିଜେ ଦାରୁବ୍ରହ୍ମ, ତାଙ୍କର କିନ୍ତୁ ମାନବୀୟ ଜନ୍ମ ନଥିଲା, ଲୀଳା ହେଉଛି ମାନବୀୟ, କିନ୍ତୁ ଇଏ ଠାକୁର ଆମର ହେଉଛନ୍ତି ରାଜପୁତ୍ର, ଦ୍ୱାପର ଯୁଗର ଠାକୁର। ସେଥିପାଇଁ ତାଙ୍କର ନିଶଧାଡ଼ି ଅଛି, ସେ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ଯାତ୍ରା କରନ୍ତି। ମନ୍ଦିର ପହଡ଼ ପିଠା ବ୍ରାହ୍ମମୁହୂର୍ତ୍ତରୁ ପହଡ଼ ପିଠା ହୋଇ ଧୂପକାଳ ହୋଇ ମଙ୍ଗଳ ଜୟମଙ୍ଗଳ ଆଳତି, ତାପରେ ଠାକୁରଙ୍କର ଅବକାଶ ନୀତି, ଅବକାଶ ଦୈନିକ ଅବକାଶ ନୀତି ପରେ ବଲ୍ଲଭ ଲାଗି, ବଲ୍ଲଭ ଗୋପାଳ ବଲ୍ଲଭ ଲାଗି, ଗୋପାଳ ବଲ୍ଲଭ ପରେ ଖେଚେଡ଼ି ଧୂପ, ତାପରେ ଅନ୍ନଧୂପ, ତାପରେ ଫେରେ ଦିବା ପହଡ଼, ତାପରେ ସାହାଣ ମେଳା, ମଝିରେ ଆପଣ ସାହାଣ ମେଳା ବି ରହୁଛି, ଭକ୍ତମାନେ ଦର୍ଶନ କରିବେ। ତାପରେ ଫେରେ ସନ୍ଧ୍ୟା ଚାରିଟା ସମୟରେ ଆମର ହେବ ଠାକୁରଙ୍କର ପହଡ଼ ପିଠା, ପହଡ଼ ପିଠା ପରେ ପଣା ଲାଗି, ପଣା ଲାଗି ପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ଫେରେ ରାତିରେ ଅନ୍ନଧୂପ, ଫେରେ ରାତି ସାଢ଼େ ବଡ଼ ସିଂହାର ଧୂପ, ତାପରେ ଡମ୍ବରୁ, ତାପରେ ଶୟନ ନୀତି, ଠାକୁରଙ୍କର ଶୟନ ନୀତି କରି ରାତ୍ର ପହଡ଼ ନୀତି ଅନୁଷ୍ଠିତ ହୁଏ। ଆମ ଚତୁର୍ଥା ମୂରତି ଭକ୍ତଙ୍କ ଗହଣରେ ରୁହନ୍ତି, ଦୈନନ୍ଦିନ ପୂଜାରେ ତାଙ୍କର ମାନବୀୟ ଲୀଳା। ନିଦ୍ରାଭଙ୍ଗ ହେବା ପରଠାରୁ ରାତ୍ରିର ପହୁଡ଼ ପର୍ଯ୍ୟନ୍ତ ଆମ ଚତୁର୍ଦ୍ଧା ମୂରତିଙ୍କର ସବୁ କର୍ମ ସମ୍ପାଦିତ ହୋଇଥାଏ ସାଧାରଣ ଜନଜୀବନ ଭଳି। ସେ ଭକ୍ତର ଏକାନ୍ତ ଭାବର, ଏକାନ୍ତ ନିଜର ସେ ବ୍ରହ୍ମାଣ୍ଡ ଈଶ୍ୱର। ଆମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଉ ଏକ ଲୀଳାକ୍ଷେତ୍ର ହେଉଛି ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିର। ଇମାମି ଜଗନ୍ନାଥ ମନ୍ଦିର ଖୁବ୍ ସୁନ୍ଦର ମନ୍ଦିରଟିଏ ଆଜି ସମୟରେ ବାଲେଶ୍ୱର ମାଟିକୁ ଗର୍ବିତ କରିଛି। ରଥାକୃତିର ଏ ମନ୍ଦିରକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟଚକିତ ହେବ। ପ୍ରଶସ୍ତ ବେଢ଼ା ମଧ୍ୟରେ ପସ୍ତରାର ଏହି ମନ୍ଦିର ଯେତିକି କାରୁକାର୍ଯ୍ୟମୟ, ମନରେ ସେତିକି ଆଧ୍ୟାତ୍ମିକ ଭାବ ସୃଷ୍ଟି କରେ। ଏ ଜାଗା ବି ଭଲ, ଆଉ ଏଠିକା ପରିବେଶ ବହୁତ ବଢ଼ିଆ, ଆଉ ସୌନ୍ଦର୍ଯ୍ୟ ବି ଦେଖେ, ମନ୍ଦିରଟା ଅତି ସୁନ୍ଦର ଦେଖିବାକୁ, ଅତି ସୁନ୍ଦର ଲାଗେ, ଆଉ ଆକର୍ଷଣୀୟ ଅଛି ମନ୍ଦିରରେ। ଆଉ ଠାକୁରଙ୍କର ତ ମହିମା କହିବା କଥା ନୁହଁ, ଠାକୁରଙ୍କର ମହିମା ଅପାର। ଇମାମି ଗ୍ରୁପର ମୁଖ୍ୟ ଆର୍ଏସ୍ ଗୋଏଙ୍କା ଏବଂ ଆର୍ଏସ୍ ଅଗ୍ରୱାଲଙ୍କ ସ୍ୱପ୍ନର ମନ୍ଦିର ଇଏ। 2015 ସେପ୍ଟେମ୍ବର ମାସ 2 ତାରିଖରେ ମହାପ୍ରଭୁ ଏଠାରେ ପ୍ରତିଷ୍ଠା ହୁଅନ୍ତି। ଶୂନ୍ୟ ଥିବା ଏହି ସ୍ଥାନ ପୂର୍ଣ୍ଣ ହୋଇଯାଏ। ପୁରୀରୁ ମହାପ୍ରଭୁଙ୍କର ବାଡ଼ଗ୍ରାହୀ ଜଗନ୍ନାଥ, ବାଡ଼ଙ୍କର ବାଡ଼ଗ୍ରାହୀ ଯିଏ ହେଉଛନ୍ତି ଜଗନ୍ନାଥ ଦାସ ମହାପାତ୍ର, ଜଗନ୍ନାଥ ଦୈତାପତି ହିସାବରେ ଯିଏ ପରିଚିତ ବା ଜଗନ୍ନାଥ ହିସାବରେ ଯିଏ ଅଛନ୍ତି, ସିଏ ହିଁ ତାଙ୍କରି ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ଏଠାରେ ସବୁ ପ୍ରକାରର କର୍ମ ଆରମ୍ଭ ହୋଇଥିଲା। ଅଙ୍କୁରାରୋପଣ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର 2-3 ଦିନ ବ୍ୟାପି ଯଜ୍ଞ ପରେ ପ୍ରାଣ ପ୍ରତିଷ୍ଠା ପରେ ମହାପ୍ରଭୁ ବିରାଜମାନ କରିଥିଲେ ଆସି ସିଂହାସନ ଉପରେ। ବହୁତ ଭକ୍ତଙ୍କର ସମାଗମରେ ମହାପ୍ରଭୁଙ୍କୁ ନେଇ ଆମେ ରଥାରୋହଣ ସିଂହାସନ ଆରୋହଣ କରିଥିଲୁ। ଏଠି ଭକ୍ତ ଧ୍ୟାନରେ, ଏଠି ସେବକକୁଳ ବି ଧ୍ୟାନରେ, ଏଠି ପୁଣି ଘଣ୍ଟୁଆ ବି ଧ୍ୟାନରେ, ସମସ୍ତଙ୍କ ଧ୍ୟାନର ଶେଷ ଯାହାଙ୍କ ପାଖରେ, ସେ ଆମ ମହାପ୍ରଭୁ ଜଗତକର୍ତ୍ତା କାଳିଆ ଠାକୁର। ତାଙ୍କ ଆଗରେ ଦୁଃଖ ବଖାଣିଲେ ସରିଯାଏ, ସୁଖ ବଖାଣିଲେ ବଢ଼ିଯାଏ, ଭକ୍ତର ଭକ୍ତିରେ ସେ ସନ୍ତୁଷ୍ଟ, ସିଏ ପୁଣି
ଶ୍ରଦ୍ଧାଳୁଙ୍କ ଭାବରେ ବନ୍ଧା। ଭକ୍ତ କହେ ତାଙ୍କ ବିନା ଏ ଜୀବନରେ ଆଉ କିଛି ନାହିଁ, ଯାହା ଅଛି ସେ ସବୁ ନାହିଁ। ମୋତେ ରାତିରୁ ନିଦ ହେଉନି ହାକରେ, ଠାକୁର ମୋତେ ଗୋଟେ ହାତରେ ସାଇକେଲରେ ଟାଣିକି ଘିନି ଆସୁଛନ୍ତି। ଫେଣେ ମୁଁ ଦର୍ଶନ କରିକି ଲୋକଙ୍କର ସେବା କରିକି ଘରକୁ ଦୁଇଟା ବେଳକୁ ଛୁଟି ହେଇକି ମୁଁ ଯାଉଛି। ମୋତେ ଏଇଟା ବହୁତ ଖୁସି ଲାଗୁଛି ହାକରେ। ଇମାମି ଜଗନ୍ନାଥ ମନ୍ଦିର, ମନ୍ଦିର ବେଢ଼ାରେ ଥରେ ବୁଲି ଆସିଲେ ପବିତ୍ରତାର ବାସ୍ନା ଦେହ ମନରେ ଚରିଯାଏ। ମନ୍ଦିର ଭିତରେ ସମୂହ ପ୍ରାର୍ଥନା ଶୁଣିଲେ ଲାଗେ ଯେମିତି ଆମେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଅଛୁ। ଏଠି ମାଟିଏ ନିରବରେ ତା ଜୀବନର ସୁଖ ଦୁଃଖ ସବୁକୁ ମହାବାହୁଙ୍କୁ ଶୁଣାଉଛନ୍ତି। କହୁଛନ୍ତି, ସବୁ ତୁମକୁ ସମର୍ପିଦେଲି, ତେଣିକି ତୁମେ ଭରସା। ହଁ, ସେହି କାଳିଆ ଠାକୁର ହିଁ ଭରସା, ସିଏ ହିଁ ଜଗତର ନାଥ, ଜଗନ୍ନାଥ ମହାପ୍ରଭୁ। ଆମ ଚତୁର୍ଦ୍ଧା ମୂର୍ତ୍ତି ଯୁଗ ଯୁଗ ପାଇଁ ଭକ୍ତଙ୍କର, ସବୁ ସମୟରେ ସେ ଭକ୍ତଙ୍କର ସାକ୍ଷୀ, ଅନେକ ସମୟରେ ସାକ୍ଷୀ ସାଜି ଭକ୍ତମାନଙ୍କ ସହିତ ସେ ସମ୍ପର୍କ ଗଢ଼ନ୍ତି, ପୁଣି ଥରେ ସାକ୍ଷୀ ସାଜି ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରକୁ ପବିତ୍ର କରନ୍ତି। ଆମ ସ୍ମରଣରେ ଏଭଳି ଏକ ପବିତ୍ର କ୍ଷେତ୍ର ହେଉଛି ଜଗତସିଂହପୁର ଜିଲ୍ଲାର ଅଡ଼ଙ୍ଗଗଡ଼ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣ, ଯେଉଁଠାରୁ ଦିନେ ଶ୍ରୀକ୍ଷେତ୍ରକୁ ଗଢ଼ିଥିଲା ମା ସୁଭଦ୍ରାଙ୍କ ଦାରୁଶଗଡ଼। ଚଳିତ ଶତାବ୍ଦୀର ପ୍ରଥମ ନବକଳେବର ହୋଇଥିଲା 2015 ମସିହାରେ, ଦୀର୍ଘ 19 ବର୍ଷ ପରେ। 2015 ନବକଳେବର ସମୟରେ ପାରମ୍ପରିକ ଓ ଶାସ୍ତ୍ରୀୟ ନିୟମ ଅନୁସାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଚିହ୍ନଟ କରାଯାଇଥିଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ଦାରୁ। ସେହି ଅନୁସାରେ ଶ୍ରୀ ସୁଭଦ୍ରାଙ୍କ ଦାରୁ ଚିହ୍ନଟ ହୋଇଥିଲା ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ଅଡ଼ଙ୍ଗଗଡ଼ ଗାଁରେ। ଏହି ଜିଲ୍ଲାରେ ରହିଛି ମହାନ ଶକ୍ତିପୀଠ ସାରଳା ମନ୍ଦିର, ତେଣୁ ଏହି ସମଗ୍ର କ୍ଷେତ୍ରକୁ କୁହାଯାଏ ସାରଳା ମଣ୍ଡଳ। 2015 ଏପ୍ରିଲ ମାସରେ ଏହି ଅଡ଼ଙ୍ଗଗଡ଼ରୁ ମିଳିଥିଲା ଶ୍ରୀ ସୁଭଦ୍ରାଙ୍କ ଦାରୁର ସନ୍ଧାନ। ଦାରୁ ଚିହ୍ନଟର ଯେଉଁ ସବୁ ଲକ୍ଷଣ ଓ ନୀତି ନିୟମ ରହିଛି, ସବୁ ଲକ୍ଷଣ ରହିଥିଲା ଏହି ଦାରୁରେ। ନିୟମ ଓ ବିଧି ଅନୁଯାୟୀ ଅନେକ ପାରମ୍ପରିକ କାର୍ଯ୍ୟକ୍ରମ କରାଯାଇଥିଲା, ଯେପରି ବିଧି ଅନୁସାରେ ପୂଜା ଯଜ୍ଞ ଇତ୍ୟାଦି କ୍ରିୟା ସମାପନ କରାଯାଇ ଦାରୁଚ୍ଛେଦନ ହୋଇଥିଲା ଏବଂ ଶଗଡ଼ିରେ ଦାରୁ ଯାଇଥିଲା ଶ୍ରୀକ୍ଷେତ୍ରକୁ। ସେଥିରେ ନିର୍ମିତ ହୋଇଥିଲା ଭଉଣୀ ଶ୍ରୀ ସୁଭଦ୍ରାଙ୍କ ବିଗ୍ରହ। ବ୍ରହ୍ମ ସଂସ୍ଥାପନ ଓ ଅନ୍ୟାନ୍ୟ ବିଧି ପରେ ସେହି ପ୍ରତିମା ବା ବିଗ୍ରହ ଏବେ ପୂଜିତ ହେଉଛନ୍ତି ଶ୍ରୀମନ୍ଦିରରେ। ପ୍ରତିବର୍ଷ ଭାଇମାନଙ୍କ ସହ ବଡ଼ଦାଣ୍ଡକୁ ଓହ୍ଲାଉଛନ୍ତି ରଥଯାତ୍ରାରେ, ଦର୍ଶନ ଦେଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ। ଆମେ ସବୁଦିନ ଏ ମନ୍ଦିରକୁ ଆସୁ, କିନ୍ତୁ ଗଛ ଦେଖୁ, ପୂଜା କରୁ, କିନ୍ତୁ କେବେ ବି ଭାବିନଥିଲୁ ଯେ ମାନେ ଏ ଗଛ ଦିନେ ଦାରୁ ହେବ ବୋଲି। କିନ୍ତୁ ଏମିତି ଆମର ସୌଭାଗ୍ୟ ଏ ଗାଁର, କିନ୍ତୁ ଆମ ଗଛ ଗାଁର ଗଛ ଯାଇକି ମାନେ ପୁରୀରେ ସୁଭଦ୍ରା ଦାରୁ ରୂପରେ ପୂଜା ପାଉଛି, ମାଆ ସୁଭଦ୍ରା ରୂପରେ। ବହୁତ ଲୋକ ବି ସେଠିକି ଦର୍ଶନ କରୁଛନ୍ତି, ଏଇଟା ଆମ ଗାଁର ଗୋଟେ ଗର୍ବିତ। ଆମ ଗାଁର ନାଁ ସବୁଦିନ ପାଇଁ ରହିଗଲା, ଆମେ ଏ ଗାଁକୁ ବୋହି ଆସିଛୁ ବୋଲି ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। 2015 ଦାରୁ ହେଲା, ଯେଉଁ ଆମର ଯେଉଁମାନେ ଚିହ୍ନଟ କରନ୍ତି ଜଗନ୍ନାଥଙ୍କ ଏବଂ ସୁଭଦ୍ରାଙ୍କର ବାଳଗ୍ରାହୀମାନେ, ସେମାନେ ସବୁଠୁ ଚାରିଆଡ଼େ ବୁଲି ଚିହ୍ନଟ କଲେ ଭଗବାନଙ୍କ ଆଦେଶରେ। ସେମାନେ ଯେତେବେଳେ ଆସି ଏଠି ପହଞ୍ଚିଲେ, ପ୍ରଥମେ ଆସି ଦେଖିଲେ, ଦେଖିକି ତାଙ୍କ ବାଳଗ୍ରାହୀଜୀ ଆସି ଦେଖିକରି ଦେଖିଦେଲେ, ଯେତେବେଳେ ଗଛ ଏବଂ ତା ସୁଗନ୍ଧିତରେ ମୋହିତ ହୋଇଗଲେ, କହିଲେ ଏ ହିଁ ଏକମାତ୍ର ସୁଭଦ୍ରାଙ୍କ ଦାରୁ ହେବା ପାଇଁ ପ୍ରକୃତ ଉପଯୁକ୍ତ ଯୋଗ୍ୟ ଗଛ। କାରଣ ଭଗବାନଙ୍କର ଯେଉଁ ଯେଉଁ ଚିହ୍ନ ଯାହା ଯାହା ଦରକାର ତାହା ସବୁ କିଛି ଥିଲା। ଏପଟେ ଉଇହୁଙ୍କା, ବେଲବୃକ୍ଷ, ସାହାଡ଼ା ବୃକ୍ଷ ଏବଂ ଯେଉଁ ଅରୁଣ ବୃକ୍ଷ, ହୁଙ୍କା ଏବଂ ନଦୀ ବା ପୁଷ୍କରିଣୀ କୂଳରେ, ସେପଟେ ଅଂଶୁପା ନଦୀ କୂଳରେ ଏବଂ ଭଗବାନଙ୍କ ପବିତ୍ର ସ୍ଥାନରେ ପ୍ରତିଟା ଜିନିଷ ଯାହା ଯାହା ତାଙ୍କର ଦରକାର ସବୁ ଲକ୍ଷଣ ସେଠି ପରିପୂର୍ଣ୍ଣ ପାଇ ସେ କହିଲେ ଆମେ ଆକୁ ଦାରୁ କରିବୁ। କିନ୍ତୁ ଆମେମାନେ ବହୁତ ଦୁଃଖିତ ହେଲୁ, କାହିଁକି ନା ଏଇ ଯେଉଁ ଗଛ ଇଏ ବହୁ ଦିନର ସାକ୍ଷୀ ହୋଇ ରହିଥିଲା ନୀଳକଣ୍ଠଙ୍କ ପାଖରେ, ଯିଏକି ଦେଖ ଲିମ୍ବ ଗଛର ପତ୍ର ପିତା ନୁହେଁ। ଶ୍ରୀ ସୁଭଦ୍ରାଙ୍କ ଦାରୁ ଚିହ୍ନଟ ହୋଇଥିଲା ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ଅଡ଼ଙ୍ଗଗଡ଼ ଗାଁରେ। କାହିଁ କେଉଁ କାଳରୁ ଏହି ସ୍ଥାନର ମହାତ୍ମ୍ୟ ରହିଆସିଛି,
କାରଣ ଏଠାରେ ରହିଛି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ମନ୍ଦିର। ଯାହା ସ୍ଥାନୀୟ ଅଞ୍ଚଳରେ ପ୍ରସିଦ୍ଧ ଶୈବକ୍ଷେତ୍ର ଭାବରେ ପ୍ରସିଦ୍ଧ। ତେଣୁ ଅନେକ ବର୍ଷ ଧରି ଏଠାରେ ଏକ ପବିତ୍ର ବାତାବରଣ ରହିଆସିଥିଲା। ଚିହ୍ନଟ ନିମ୍ବ ବୃକ୍ଷକୁ ନେଇ ପୂର୍ବରୁ ଅନେକ ଅଲୌକିକ ଘଟଣା ମଧ୍ୟ ଘଟିଛି ବୋଲି କୁହାଯାଏ। ସ୍ଥାନୀୟ ଲୋକମାନେ ତ କହନ୍ତି ନିମ୍ବ ଗଛର ପତ୍ର ପିତା ହେଲେ ବି ଏହି ବୃକ୍ଷର ପତ୍ର କିନ୍ତୁ ପିତା ନୁହେଁ, ବରଂ ମିଠା ଲାଗେ। ଅନେକ ତ ଦେଶ ବିଦେଶକୁ ସାଙ୍ଗରେ ନେଇଯାଇଛନ୍ତି ଏହି ଦାରୁ ବୃକ୍ଷର ପତ୍ର। ଅନେକ ଦିନ ଧରି ଯେମିତି ଏକ ଆଶ୍ଚର୍ଯ୍ୟ ଥିଲା ଏହି ବୃକ୍ଷଟି, ସତେ ଯେପରି ସେହି ଅଲୌକିକତାକୁ ପାଥେୟ କରି ଏଠାରେ ବହୁ ବର୍ଷ ଧରି ଦଣ୍ଡାୟମାନ ଥିବା ନିମ୍ବ ବୃକ୍ଷଟି ମା ସୁଭଦ୍ରାଙ୍କ ଦାରୁ ପ୍ରତିମା ପାଲଟିବା ପାଇଁ ଅପେକ୍ଷାରତ ଥିଲା। ବୃକ୍ଷର ସେହି ମହାପ୍ରତୀକ୍ଷାର ଅନ୍ତ ଘଟିଥିଲା ସେହି ଦିନ, ଯେଉଁଦିନ ଏହା ମା ସୁଭଦ୍ରାଙ୍କ ଦାରୁ ପାଇଁ ଉପଯୁକ୍ତ ବୋଲି ଚିହ୍ନଟ ହୋଇଥିଲା। ଭାଗ୍ୟ ବଦଳି ଯାଇଥିଲା ସାଧାରଣରୁ ଅସାଧାରଣ ପାଲଟିଥିବା ଏହି ପବିତ୍ର ଦାରୁ ବୃକ୍ଷର। ଏହା ଆଗରୁ ମଧ୍ୟ ଆମେ ସେ ଗଛକୁ ଦେଖି ନିଜେ ନିଜେ ଜାଣିପାରୁ ଯେ କି ଏ ଗଛର ପତ୍ର ନିମ୍ବ ପତ୍ର ହୋଇକି ବି କାହିଁକି ପିତା ଲାଗୁନାହିଁ, ଏବଂ ଗଛର ବର୍ଣ୍ଣ କାହିଁକି ଯେ କି ହରିଦ୍ରା ବର୍ଣ୍ଣ, ଏବଂ କାହିଁକି ଏ ଗଛ ଚାରିକର ସୁଗନ୍ଧିତ ଅଗୁର ଚନ୍ଦନର ବାସ୍ନା ହୁଏ। ଆମେ କିନ୍ତୁ ଭାବୁ ଯେ କି ଏହା ଏକ ଦେବବୃକ୍ଷ, ଯେ କି ଠାକୁରଙ୍କ କୃପାରୁ ଏହା ହୋଇଛି, ଆଉ ତାକୁ ଆମେ ପୂଜାପାଠ ସେମିତି କରି ଆସିଥାଉ। କିନ୍ତୁ ଶେଷରେ ଯେତେବେଳେ ସେ ସୁଭଦ୍ରାଙ୍କ ଦାରୁ ହେଲା ବା ସୁଭଦ୍ରାଙ୍କ ଦାରୁ କାର୍ଯ୍ୟ 2015 ଲାଗିଲା, ସେତେବେଳେ ଆମେ ଦେଖି ବହୁତ ଖୁସି ହୋଇଗଲୁ। ମୁଁ 14 ବର୍ଷ ବୟସରୁ ଏ ଠାକୁରଙ୍କର ସେବା କରେ, ଏବଂ ଏ ଠାକୁରଙ୍କ ସାମ୍ନାରେ ଗୋଟେ ଲିମ୍ବ ଗଛ ଥିଲା, ସେ ଲିମ୍ବ ଗଛର ପତ୍ର ମିଠା ଥିଲା। ଅଧିକାଂଶ ଲୋକ ଆମର ଏଠିକି ସବୁ ଯିଏ ଆସନ୍ତି ସମସ୍ତେ ଆସିକରି ସେ ଲିମ୍ବ ଗଛ ପତ୍ର ଚାକନ୍ତି, ଏବଂ ସେ ଗଛ ମୂଳେ ପାଣି ଫାଣି ଦିଅନ୍ତି, ମୁଣ୍ଡିଆ ମାରନ୍ତି, ଏମିତି ହେଇକି ଯାଆନ୍ତି। ମୁଁ ଯେବେ ଆସେ ସେ ଗଛ ମୂଳେ ଆଗ ପାଣି ଟୁପେଇ ଦେଲେ, ମୁଣ୍ଡିଆ ମାରିଲେ, ତାପରେ ଏଠିକି ମନ୍ଦିରକୁ ଆସିକରି ଠାକୁରଙ୍କୁ ପୂଜା କରେ। କିଛି ଦିନ ଗଲାପରେ ଆମର ଯେଉଁ ଦାରୁ ହେଲା ତା'ର ପୂର୍ବ ବର୍ଷ ମୁଁ ଏଇ ମନ୍ଦିରରେ ପୂଜା କରୁଛି, ଜଣେ କଳା ବେଶ ହୋଇକି ଜଣେ ବ୍ରାହ୍ମଣ ଲୋକ ଆସିକି ପହଞ୍ଚିଲେ। ସେ ମୋତେ କହିଲେ କହିଲେ ଭାଇନା ଠାକୁରଙ୍କ ପାଖରେ ଟିକେ ମୁଁ କ୍ଷୀରି ଭୋଗ କରିବି। ସେ ତାଙ୍କର କ୍ଷୀର ଫେର ଆଣିଥିଲେ, ମୁଁ କ୍ଷୀରି ଭୋଗ କଲି। କହିଲେ ଭାଇନା ଟିକେ ସେ ନେଇକରି ସେ ଲିମ୍ବ ଗଛ ମୂଳେ ଟିକେ ଭୋଗ ଲଗାନ୍ତୁ। ଆଶ୍ଚର୍ଯ୍ୟଜନକ ଜିନିଷ, ସେ କ୍ଷୀରି ମନ୍ଦିରରେ ପୂଜା କଲି, ମନ୍ଦିରରୁ ଆଉ କ୍ଷୀରି ନେଇକରି ମୁଁ ଲିମ୍ବ ଗଛ ମୂଳେ ପୂଜା କରିକି ଆସିଲା ବେଳକୁ ମୁଁ ଆଉ ସେ ଲୋକକୁ ପାଇଲି ନାହିଁ। ସେଇଠି ମୋ ମନରେ ଗୋଟେ ଭାରି ଦୁଃଖ ହେଲା। ତା'ପରେ ଏମିତି ହେଇକରି ଆଉ ଲୋକକୁ ନ ପାଇବାରୁ ମୋ ମନରେ ଭାରି ସେଇ ଦିନରୁ ସନ୍ଦେହ ହେଲା। ତା'ପରେ ସେଇଠୁ ଦାରୁ ହେଇଗଲା, ତା ଦାରୁ ଆସିଲେ ଆସିକି ଦାରୁ କରିକି ନେଇଗଲେ, ସେଥିପାଇଁ ମୋ ମନରେ ବହୁତ ଦୁଃଖ। ସେ ଗଛଟାକୁ ମୁଁ ଯେହେତୁ ପୂଜା କରୁଥିଲି, ସେ ଯେବେଠାରୁ ଯାଇଛି ସେବେଠାରୁ ମୁଁ ଅନ୍ତର କାନ୍ଦୁଛି। କବି ଗୀତରେ ଗାଇଛନ୍ତି, ଏ ପାଖେ ଭାଇ ସେ ପାଖେ ଭାଇ ମଝିରେ ଚାନ୍ଦମଣି। ଆମ ଯୌଥ ପରିବାରର ପ୍ରତିଭୁ ହେଉଛନ୍ତି ମହାପ୍ରଭୁଙ୍କ ପରିବାର, ଯେଉଁଠି ମହିଳାଟିଏ ହୋଇଥିଲେ ବି ତାଙ୍କୁ କୌଣସି କ୍ଷେତ୍ରରେ ଅବହେଳା କରାଯାଏନି। ପୁରୁଷଙ୍କ ଭଳି ସମାନ ଅଧିକାର ଓ ମର୍ଯ୍ୟାଦା ମିଳେ ପରିବାରରେ। ସମାନ ଭାବରେ ଏହି ଭାବଧାରାର ପ୍ରତୀକ ହେଉଛି ଜଗନ୍ନାଥ ସଂସ୍କୃତି। ବଡ଼ ଭାଇ ଶ୍ରୀ ବଳଭଦ୍ର, ସାନ ଭାଇ ଶ୍ରୀ ଜଗନ୍ନାଥ ସେମାନଙ୍କ ସହ ସବୁବେଳେ ଉପସ୍ଥିତ ରହିଥାନ୍ତି ସାନ ଭଉଣୀ ଶ୍ରୀ ସୁଭଦ୍ରା। ଯେମିତି ଆମ ପରିବାରରେ ବଡ଼ ଭାଇମାନଙ୍କ ଗହଣରେ ଅଲିଅଳି ସାନ ଭଉଣୀ, ରତ୍ନ ସିଂହାସନରେ ଦୁଇ ଭାଇଙ୍କ ମଝିରେ ବିରାଜମାନ କରନ୍ତି, ପୁଣି ରଥଯାତ୍ରାରେ ଆଗରେ ସବା ବଡ଼ ଭାଇ ଶ୍ରୀ ବଳଭଦ୍ର, ପଛରେ ବଡ଼ ଭାଇ ଶ୍ରୀ ଜଗନ୍ନାଥଙ୍କ ସହ ମଝିରେ ଯାତ୍ରା କରନ୍ତି ଭଉଣୀ ଶ୍ରୀ ସୁଭଦ୍ରା। ନାରୀ ଅବଳା ଦୁର୍ବଳା ନହେଲେ ବି ଭାଇର କର୍ତ୍ତବ୍ୟ ଭଉଣୀର ସୁରକ୍ଷା। ସେହି ସୁରକ୍ଷାର ପ୍ରତୀକ ଭାବରେ ଅଗ୍ରଭାଗ, ପଶ୍ଚାତ ଭାଗ, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ ସଦାବେଳେ ବିରାଜମାନ ଦୁଇ ଭ୍ରାତା।
ଭାଇମାନଙ୍କ ପରି ଭଉଣୀ ସୁଭଦ୍ରାଙ୍କ ପାଇଁ ମଧ୍ୟ ପାରମ୍ପରିକ ଭାବରେ ଖଞ୍ଜା ଯାଇଛି କେତେ ସେବା ପୂଜା, କେତେ ନୀତିକାନ୍ତି, କେତେ ସେବକ ସେବାୟତ। ସେଦିନ ଥିଲା 2015 ମସିହା ଏପ୍ରିଲ ମାସର ଚତୁର୍ଥ ସପ୍ତାହ। ସମୟର ଧାରାନୁଯାୟୀ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଅଡ଼ଙ୍ଗଗଡ଼ ଗାଁରେ ଚିହ୍ନଟ ହୁଏ ମା ସୁଭଦ୍ରାଙ୍କ ପବିତ୍ର ଦାରୁ। ବିଧି ଅନୁସାରେ ବୃକ୍ଷ ପୂଜନ ଓ ଜାଗଯଜ୍ଞ ପରେ ଦାରୁ ଛେଦନ କରାଯାଏ ଏବଂ ସେହି ଦାରୁ ସ୍ୱତନ୍ତ୍ର ଭାବରେ ନିର୍ମିତ ଶଗଡ଼ରେ ଯାଏ ଶ୍ରୀକ୍ଷେତ୍ର। ସେଦିନ ଅଡ଼ଙ୍ଗଗଡ଼ ଗାଁ ପାଲଟିଥିଲା ଏକ ତୀର୍ଥକ୍ଷେତ୍ର। ଗାଁରୁ ଶ୍ରୀକ୍ଷେତ୍ର ଦାରୁ ଯିବା ପଥ ପାଲଟିଥିଲା ଲୋକାରଣ୍ୟ। ଦାରୁ ପରିବହନ ପଥରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଥିଲେ ଅପେକ୍ଷାରତ। ପଥ ପାଲଟିଥିଲା ପୁଷ୍ପମୟ। ଧନ୍ୟ ଓ ପବିତ୍ର ହୋଇଯାଇଥିଲା ଏହି ଅଳ୍ପଖ୍ୟାତ ଗାଁଟି। ସବୁବେଳେ ପାଣି ଦଉ ଥାବି ଗୁଣିଛି ମୂଷା ଚଢ଼ି ଦଉଥବ ସେଇ କଥା କହିକିରି ଭାବେ ମୁଁ ଯେଉଁଦିନ ଦାରୁ ଗଲା ସେଦିନ ମୁଁ ବି ଏଇଠି ଥିଲି ପାଣି ଦଉଥିଲି ସେମାନେ ଆସିକିରି ସବୁ ଇଏ କଲେ ପାଣି ଦଉଛି ସେମାନେ ଆଇଲେ ହଉ ମା ତୋ ଇଚ୍ଛା ତୋରି ସିପାଦ ଶରଣ। ଆମ ଗାଁରୁ ଯେତେବେଳେ ଦାରୁ ମାନେ ଗଲା ଆମେ ବହୁତ ମନ ଦୁଃଖ ବି କରିଥିଲୁ ମାନେ ଦାରୁ ପଛେ ପଛେ ବି ମୁଁ ବହୁତ ଦୂର ବି ଯାଇଛି ମାନେ କାନ୍ଦ ବି ଲାଗିଛି ମାନେ ଆମ ଗାଁର ଏତେ ମହାତ୍ମା ଥିଲା। ତାପରେ ଯେତେବେଳେ ପୁରୀ ଗଲୁ ଆମ ଗାଁର ଦାରୁ ସେଠି ଦେଖିଲୁ ମାଆ ସୁଭଦ୍ରା ରୂପରେ ବସିଛନ୍ତି ଆମକୁ ବହୁତ ଖୁସି ଲାଗିଲା ମାନେ ଆଖିରେ ବି ଲୁହ ରହିଲାନି ମାନେ ଆମ ଗାଁର ଏତେ ମହାତ୍ମା ମାନେ ମାଆ ଆସି ପୁରୀରେ ଶୋଭା ପାଉଛନ୍ତି ମାନେ ଜଗନ୍ନାଥ ବଳଭଦ୍ର ମାଆ ସୁଭଦ୍ରା ମଝିରେ ବସିଛନ୍ତି ମାନେ ବହୁତ ଗର୍ବର କଥା ମାନେ ଏତେ ମାନେ ଭାବ ବିହଳ ସେଠି ହେଇଗଲୁ ଆମ ମାଆଙ୍କୁ ଦେଖିକି ବହୁତ ଖୁସି ଅନୁଭବ କଲୁ। ଅଡ଼ଙ୍ଗଗଡ଼ର ଶୈବପୀଠରେ ଥିବା ସେହି ନିମ୍ବ ବୃକ୍ଷଟି ଦିନେ ନିଜର ଅଲୌକିକତା ପାଇଁ ପ୍ରସିଦ୍ଧ ଥିଲା ତାହା ଆହୁରି ପ୍ରସିଦ୍ଧ ହୋଇ ଉଠିଲା। କେବଳ ଦୂରଦୂରାନ୍ତରର ଶ୍ରଦ୍ଧାଳୁ ନୁହନ୍ତି, ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ମନରେ ଖେଳିଗଲା ଏକ ପ୍ରକାର ଅପୂର୍ବ ଆଧ୍ୟାତ୍ମିକ ଆନନ୍ଦ। ନିଜ ପିଲାଦିନୁ ଦେଖିଆସୁଥିବା ସେହି ନିମ୍ବ ବୃକ୍ଷ ଯେ ଦିନେ ସୁନାମୁହିଁ ସୁଭଦ୍ରାଙ୍କ ଦାରୁ ପାଲଟିବାର ସୌଭାଗ୍ୟ ପାଇବ ତାହା ସେମାନଙ୍କୁ ବେଶ ଆନନ୍ଦ ଦେଇଥିଲା। ଆଜି ବି ସ୍ଥାନୀୟ ଲୋକମାନେ 2015 ମସିହାର ସେହି ଅପାସୁରା ଦିନଗୁଡ଼ିକୁ ମନେ ପକାନ୍ତି। ସେତେବେଳେ ଏକ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଏହି ଅଞ୍ଚଳରେ। ଦୈନିକ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦାରୁ ଦର୍ଶନ ପାଇଁ ଛୁଟି ଆସୁଥିଲେ ଅଡ଼ଙ୍ଗଗଡ଼କୁ। ଏଠାରୁ ଦାରୁ ଶ୍ରୀକ୍ଷେତ୍ର ଯାଇଥିବାର ସ୍ମୃତି ମଧ୍ୟ ରଖାଯାଇଛି, ଯାହା ସେଦିନର କଥା ସବୁ ମନେ ପକାଇ ଦେଉଛି। ଏ କ୍ଷେତ୍ର ଶ୍ରୀକ୍ଷେତ୍ର ହେବ ବୋଲି ଆମେ ଆଗରୁ ବି ଏହା ଜାଣିଥିଲୁ, କାହିଁକି ନା ଆମର ଯେଉଁ ଯଶବନ୍ତ ଗୋସ୍ୱାମୀ ଅଛନ୍ତି ସେ ପୂର୍ବରୁ 1400 ମସିହା ସମୟରେ ସେ ଏକ ବ୍ରହ୍ମ ସଂହିତା ଲେଖିଥିଲେ, ସେଥିରେ କହିଥିଲେ ଦିନେ ନା ଦିନେ ଏ ଅଢ଼ଙ୍ଗ ହେବ ଶ୍ରୀକ୍ଷେତ୍ର। କିନ୍ତୁ ଲୋକମାନେ ବୁଝିପାରନ୍ତି ନାହିଁ ଯେ କି ଭାବନ୍ତି କି ପ୍ରକାର ଶ୍ରୀକ୍ଷେତ୍ର ହେବ, ଶ୍ରୀକ୍ଷେତ୍ର ତ ସେଠି, କିନ୍ତୁ ଦାରୁ ହେବାରୁ ଆମେ ଜାଣିପାରିଲୁ ପ୍ରକୃତରେ ଏ ଧାମ ଶ୍ରୀକ୍ଷେତ୍ର ହୋଇଗଲା। ଶହ ଶହ ଭକ୍ତ ସାଧୁ ସନ୍ଥମାନଙ୍କର ଆଗମନ ଏବଂ କୋଳାହଳରେ ସବୁ ଭରପୁର ହୋଇଗଲା ଏବଂ ଏଇ ଗ୍ରାମବାସୀମାନେ ମଧ୍ୟ ନିଜକୁ ଧନ୍ୟ ମନେ କଲେ, କାରଣ ମନୁଷ୍ୟ ଜୀବନରେ ଏ ଯେଉଁ ଜିନିଷ ଦିବ୍ୟ ଲୀଳା କେବେ ଦେଖିପାରିବ କି ବୋଲି ତାହା ବି ସେ ଜାଣିନାହିଁ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଡ଼ଙ୍ଗଗଡ଼ ଗାଁରୁ ଦାରୁ ଶ୍ରୀକ୍ଷେତ୍ର ଯିବା ପରେ ବିଧି ଅନୁସାରେ ନିଆଯାଇଥିଲା ବିଗ୍ରହ ନିର୍ମାଣ ସ୍ଥାନକୁ। ପାଳିତ ହୋଇଥିଲା ପାରମ୍ପରିକ ରୀତିନୀତି। ସେଠାରେ ଅନ୍ୟ ଦାରୁ ବିଗ୍ରହଙ୍କ ସହ ଶ୍ରୀ ସୁଭଦ୍ରାଙ୍କ ଦାରୁ ପ୍ରତିମା ମଧ୍ୟ ନିର୍ମାଣ କରାଯାଇଥିଲା। କୁହାଯାଏ ଦାରୁରୁ ପ୍ରତିମା ନିର୍ମାଣ କାର୍ଯ୍ୟ ମଧ୍ୟ ଏକ ଗୁପ୍ତ କାର୍ଯ୍ୟବିଧି, ସେଥିପାଇଁ ଅଧିକୃତ ବିଶ୍ୱକର୍ମା ଓ ଅନ୍ୟମାନଙ୍କ ଦ୍ୱାରା ନିର୍ମାଣ ହୁଏ ଦାରୁ ବିଗ୍ରହ। ପୁରାତନ ବିଗ୍ରହର ସ୍ଥାନ ନେଇଥିଲେ ନୂତନ ବିଗ୍ରହ। ଶରୀର ବଦଳିଥିଲା, ମାତ୍ର ବ୍ରହ୍ମ ଥିଲା ସମାନ। ଶ୍ରୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀମାନେ ତାଙ୍କ ପାଇଁ ଅନ୍ତ୍ୟେଷ୍ଟିକ୍ରିୟା ପାଳନ କରିଥିଲେ। ନୂତନ ବିଗ୍ରହ ସହ ପୁଣି ଭାଇମାନଙ୍କ ମେଳରେ ଶ୍ରୀକ୍ଷେତ୍ର ଲୀଳା ଆରମ୍ଭ କରିଥିଲେ ମା ଶ୍ରୀ ସୁଭଦ୍ରା। ଇଏ ହିଁ ତ ଲୀଳା ଆମ ମହାପ୍ରଭୁଙ୍କର, ତାଙ୍କରି ଇଚ୍ଛାରେ କ୍ଷଣକ ମଧ୍ୟରେ ପବିତ୍ର ପାଲଟି ଯାଏ ଇଏ ମାଟି। ଏଭଳି ଏକ ପବିତ୍ର ମାଟିରୁ ବିଦାୟ ନେବା ପୂର୍ବରୁ ଆଉଥରେ କହିବି, ଏ ଦୁନିଆର ପ୍ରତ୍ୟେକ ଅଲୌକିକତା ତାଙ୍କ ଇଚ୍ଛାରେ, ଏ ଦୁନିଆର ପ୍ରତ୍ୟେକ କ୍ଷେତ୍ରରେ ପବିତ୍ରତା ତାଙ୍କ ଛୁଆଁରେ। ସେ ଆମ କାଳିଆ ଠାକୁର, ଜଗତ କରତା, ଆମ ମହାପାହୁ। ଜୟ ଜଗନ୍ନାଥ।